ଭୁବନେଶ୍ୱର ଗଙ୍ଗପଡ଼ା ଅଞ୍ଚଳରୁ 5 ଭାଲୁଛୁଆ ଉଦ୍ଧାର। ଗଙ୍ଗପଡ଼ା କାଜୁ ଜଙ୍ଗଲ ପାଖରେ ବୁଲୁଥିଲେ ଭାଲୁଛୁଆ, କିଛି ଲୋକ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ବନ ବିଭାଗର ଟିମ୍ ପହଞ୍ଚି ଭାଲୁଛୁଆଗୁଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ଭୁବନେଶ୍ୱର ଉପକଣ୍ଠରୁ ଭାଲୁଛୁଆ ଉଦ୍ଧାର ହୋଇଛି ଏବଂ ତାର ନିଆରା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ପରଦାରେ ଦେଖୁଛନ୍ତି। ଭୁବନେଶ୍ୱର ଗଙ୍ଗପଡ଼ା ଅଞ୍ଚଳରେ 5ଟି ଭାଲୁଛୁଆ କାଜୁ ଜଙ୍ଗଲରେ ବୁଲୁଥିଲେ, ତେବେ ମା ଭାଲୁଟି ତାଙ୍କ ଆଖପାଖ ଅଞ୍ଚଳରେ ଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ କିନ୍ତୁ ସେହି 5 ଭାଲୁଛୁଆଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବନ ବିଭାଗ। ଆପଣ ଭାଲୁଛୁଆଗୁଡ଼ିକର ଚିତ୍ର ଦେଖୁଛନ୍ତି। ତେବେ ମା ଭାଲୁଟି କେଉଁ ସ୍ଥାନରେ ରହିଛି ବା ତାର ମୃତ୍ୟୁ ଘଟିଯାଇଛି କି ବା ଆଖପାଖ ଅଞ୍ଚଳରେ ମା ଭାଲୁ ବର୍ତ୍ତମାନ ବୁଲୁଥାଇପାରେ କି, ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ କିନ୍ତୁ ଭାଲୁଛୁଆଗୁଡ଼ିକୁ ବନ ବିଭାଗ ଉଦ୍ଧାର କରିବାର ଏକ ନିଆରା ଦୃଶ୍ୟ ଟିଭି ପରଦାରେ କଏଦ ହୋଇଛି ଏବଂ କ୍ୟାମେରାରେ କଏଦ ହେବା ପରେ ଆପଣ ଟିଭି ପରଦାରେ ଦେଖୁଛନ୍ତି ଭାଲୁଛୁଆଗୁଡ଼ିକୁ ଉଦ୍ଧାର କରିଛି ବନ ବିଭାଗ।